ଏହି ମାସରେ ଲାଗିବ ବଡ଼ ସୂର୍ଯ୍ୟପରାଗ। ଏହି ସବୁ ରାଶିକୁ ମିଳିବ ଖୁସି ଖବର। କାହା ପାଇଁ ଭଲ ଓ କାହା ପାଇଁ ଖରାପ? ଏହି ମାସ ସେପ୍ଟେମ୍ବର 21 ତାରିଖରେ ଏକ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହି ପରାଗ ସର୍ବପିତୃ ଅମାବାସ୍ୟା ଦିନ ହେବାକୁ ଯାଉଛି, ଯାହା ଏହାକୁ ଆହୁରି ସ୍ୱତନ୍ତ୍ର କରିଥାଏ। ଏହି ପରାଗ ରାତି 11ଟାରୁ ଆରମ୍ଭ ହୋଇ ପରଦିନ ଭୋର 3:24 ପର୍ଯ୍ୟନ୍ତ ରହିବ। ତଥାପି ଏହି ଆଂଶିକ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ଏହାର ସୂତକ ସମୟ ମଧ୍ୟ ପ୍ରଯୁଜ୍ୟ ହେବ ନାହିଁ। ଏହି ପରାଗ କନ୍ୟା ରାଶିରେ ହେଉଛି ଏବଂ ନ୍ୟୁଜିଲାଣ୍ଡ, ଫେଜିଂ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ପ୍ରଶାନ୍ତ ମହାସାଗର ଏବଂ ଆଣ୍ଟାର୍କଟିକା ମହାସାଗର ଭଳି ଦେଶରେ ଦେଖାଯିବ। ଜ୍ୟୋତିଷଙ୍କ ଅନୁସାରେ ସୂର୍ଯ୍ୟପରାଗ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ବିଶେଷ କରି ଯେତେବେଳେ ଏହା ପିତୃପକ୍ଷରେ ପଡ଼େ, ଏହାର ଗୁରୁତ୍ୱ ଆହୁରି ବଢ଼ିଯାଏ। ପରାଗ ସମୟରେ ଶୁଭ ଏବଂ ଅଶୁଭ ଉଭୟ ଶକ୍ତି ସକ୍ରିୟ ହୋଇଯାଏ। ଯଦି ଏହି ସମୟରେ ପ୍ରତିକାର ଏବଂ ପୂଜାର୍ଚ୍ଚନା ସଠିକ୍ ଭାବରେ କରାଯାଏ, ତେବେ ଜୀବନରେ ସକାରାତ୍ମକ ପରିବର୍ତ୍ତନ ନିଶ୍ଚୟ ସମ୍ଭବ। ତେଣୁ ଏହି ପରାଗ ପ୍ରଭାବକୁ ବୁଝି ସଠିକ୍ ଦିଗରେ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଜାଣନ୍ତୁ ସୂର୍ଯ୍ୟପରାଗର ପ୍ରଭାବ ଭାରତ ଏବଂ ବିଶ୍ୱ ଉପରେ କିପରି ରହିବ। ଦକ୍ଷିଣ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ପାଣିପାଗର ଅସ୍ଥିରତା, ସମୁଦ୍ର ଅଶାନ୍ତି ଏବଂ ରାଜନୈତିକ ଘଟଣାଗୁଡ଼ିକର ସମ୍ଭାବନା ରହେ। ବିଶ୍ୱ ସେୟାର ବଜାର ଏବଂ ବ୍ୟବସାୟିକ ଜଗତରେ ଅସ୍ଥିରତା ବୃଦ୍ଧି ପାଇପାରେ। ଏହି ସୂର୍ଯ୍ୟପରାଗର ପ୍ରତ୍ୟକ୍ଷ ପ୍ରଭାବ ଭାରତ ଉପରେ କମ୍ ହେବ, କିନ୍ତୁ ପରୋକ୍ଷ ଭାବରେ ଏହା ରାଜନୈତିକ ବିରୋଧାଭାସ, ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ବିବାଦ ଏବଂ ଆର୍ଥିକ କ୍ଷେତ୍ରରେ ଅସନ୍ତୁଳନ ସୃଷ୍ଟି କରିପାରେ। ପ୍ରାକୃତିକ ଦୃଷ୍ଟିକୋଣରୁ ଭାରତ ଅପେକ୍ଷାକୃତ ସୁରକ୍ଷିତ ରହିବ, କିନ୍ତୁ ମୌସୁମୀ ଋତୁରେ ହଠାତ୍ ପରିବର୍ତ୍ତନ ସମ୍ଭବ ଦେଖାଯିବ। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ଉପରେ ସୂର୍ଯ୍ୟପରାଗର ପ୍ରଭାବ କିପରି ରହିବ। ବର୍ଷର ଶେଷ ସୂର୍ଯ୍ୟପରାଗ ମେଷ, କର୍କଟ, କନ୍ୟା, ବିଛା ଏବଂ ମୀନ ରାଶିର ଲୋକଙ୍କ ପାଇଁ ସକାରାତ୍ମକ ହୋଇପାରେ। ଏହି ରାଶିଗୁଡ଼ିକରେ ଲୋକମାନଙ୍କୁ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିପାରେ। ଏହି ସମୟ ମଧ୍ୟରେ ଆପଣ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ମଧ୍ୟ ସାମିଲ ହୋଇପାରିବେ। ଏହି ରାଶିମାନଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ସେମାନଙ୍କର ଦାୟିତ୍ୱ ବଢ଼ିପାରେ। ସ୍ୱାସ୍ଥ୍ୟ ମଧ୍ୟ ସନ୍ତୁଳିତ ରହିବ। ଏହି ସମୟ ମଧ୍ୟରେ ଏହି 5ଟି ରାଶିର ଲୋକଙ୍କୁ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମଧ୍ୟ ମିଳେ। ଏହି ସମୟରେ କିଛି ଲୋକଙ୍କୁ ଆୟର ନୂତନ ଉତ୍ସ ମିଳିପାରେ। ସମ୍ପର୍କରେ ଭୁଲ ବୁଝାମଣା ମଧ୍ୟ ଦୂର ହୋଇପାରେ। ଏବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କ ଉପରେ ପଡ଼ିବ ଅଶୁଭର ପ୍ରଭାବ। ବୃଷ, ମିଥୁନ, ସିଂହ, ତୁଳା ଏବଂ କୁମ୍ଭ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟପରାଗ ପ୍ରତିକୂଳ ହୋଇପାରେ। ପରାଗର ପ୍ରଭାବ ଯୋଗୁଁ ଏହି ରାଶିର ଲୋକଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ସୂର୍ଯ୍ୟପରାଗ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏହି ସମୟରେ ଏହି ରାଶିଗୁଡ଼ିକ ପାରିବାରିକ ଜୀବନରେ ଆସୁଥିବା ବିବାଦକୁ ଏଡ଼ାଇବା ମଧ୍ୟ ଆବଶ୍ୟକ। ଆପଣଙ୍କ କଠିନ ପରିଶ୍ରମ ଅନୁଯାୟୀ ଫଳାଫଳ ନ ମିଳିବାରୁ ଆପଣ ନିରାଶ ହୋଇପାରନ୍ତି। ଏହି ସମୟରେ ଶୀଘ୍ର ଟଙ୍କା ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ସମାଧାନ ସ୍ୱରୂପ ଏହି ରାଶିଗୁଡ଼ିକରେ ସୂର୍ଯ୍ୟଗ୍ରହର ମନ୍ତ୍ର ଜପ କରିବା ଏବଂ ଯୋଗ ଏବଂ ଧ୍ୟାନ ମଧ୍ୟ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପରାଗ ପରିବେଶ ସହିତ ଦେଶ ଏବଂ ବିଶ୍ୱ ଓ ସମସ୍ତ ରାଶିକୁ ପ୍ରଭାବିତ କରିବ। Bureau report,